ଭୋଟିଂ ପୂର୍ବରୁ ବମିଂ, ପୁଣି ଅଶାନ୍ତ ହୋଇପଡ଼ିଛି ପିପିଲି। ଉପନିର୍ବାଚନ ତାତି ଭିତରେ ଲାଗ ଲାଗ ତିନି ଥର ବୋମା ବିସ୍ଫୋରଣ। ପୋଲିସ ହାତ ଖାଲି ଥିବାବେଳେ ପିପିଲିବାସୀ ଭୟରେ ଥରହର। ସେପ୍ଟେମ୍ବର 26 ସାତ ଶଙ୍ଖ ବିଜେପି କାର୍ଯ୍ୟାଳୟରେ ପଡ଼ିଲା ପେଟ୍ରୋଲ ବୋମା। ସେପ୍ଟେମ୍ବର 27 ବିଳମ୍ବିତ ରାତି, ଭୟଙ୍କର ବିସ୍ଫୋରଣରେ ଉଡ଼ିଗଲା ବଳଙ୍ଗା ଥାନା। ଆଉ ସେପ୍ଟେମ୍ବର 29 ଅର୍ଥାତ୍ ବୁଧବାର ମାଧିପୁର ମତଦାନ କେନ୍ଦ୍ର ନିକଟରେ ହୋଇଛି ବୋମାମାଡ଼। ରାତି ପାହିଲେ ପିପିଲି ଉପନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ, କିନ୍ତୁ ଏପଟେ ପିପିଲିରେ ସ୍ଥିତି ସାଂଘାତିକ। ଆଇନ ଶୃଙ୍ଖଳା ପରିସ୍ଥିତିର ଉଡ଼ିଛି ଧଜିଆ। ଆଉ ଏପଟେ ବାରମ୍ବାର ବୋମାମାଡ଼ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। କଂଗ୍ରେସ ଉଭୟଙ୍କୁ ଟାର୍ଗେଟ କରିଛି। ଆଇନ ଶୃଙ୍ଖଳା ପରିସ୍ଥିତି ସାଧାରଣ ଲୋକର ହତ୍ୟା ଆଖି ତାଡ଼ିବାଠୁ ଆରମ୍ଭ କରିକି ଆଜି ଥାନା ଧ୍ୱଂସ କରିଦେଇଛନ୍ତି ଗୋଟିଏ ପୋଲିସ ଥାନାକୁ। ୟାକୁ ଯଦି ଆମେ କହିବା ଯେ ଆଇନ ଶୃଙ୍ଖଳା ପରିସ୍ଥିତି କିଛି ନୁହେଁ, ଏଇଟା ପଲିଟିକାଲ ଷ୍ଟଣ୍ଟ, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ କାହାକୁ କୁହାଯାଏ ତାର ଡେଫିନେସନ ମୁଁ ଭାବୁଛି ବିଜୁ ଜନତା ଦଳର ନେତାମାନଙ୍କଠୁ ଆମକୁ ଶିଖିବାକୁ ପଡ଼ିବ। ଏତେ ଦିନ ଭିତରେ 5 ମାସ ଭିତରେ ତାଙ୍କୁ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଗଲା ନା? ହଠାତ୍ ଇଲେକ୍ସନ 48 ଘଣ୍ଟା ପୂର୍ବରୁ ଦେଖାଗଲା, ୟାଦ୍ୱାରା ସ୍ପଷ୍ଟ ଜଣାପଡ଼ୁଛି ଏଇଟା ଗୋଟେ ରାଜନୈତିକ ଚାଲ। ଇଲେକ୍ସନର ବାତାବରଣକୁ ଗୋଟେ ଭଣ୍ଡୁର କରିବା ପାଇଁ, ଗୋଟେ ଭୟଭୀତ ବାତାବରଣ ସୃଷ୍ଟି କରିବା ପାଇଁ ଏଇଟା ଭାରତୀୟ ଜନତା ପାର୍ଟି ଗୋଟେ ନୂଆ ଚାଲ। ଉଭୟ ଦଳ ଦାୟୀ, ନବୀନ ସରକାର ଦାୟୀ, ମୋଦି ସରକାର ଦାୟୀ, ଗଣତନ୍ତ୍ରକୁ ପିପିଲିର ହତ୍ୟା କରାହଉଛି ଇଲେକ୍ସନ କମିଶନର। ପିପିଲି ଉପନିର୍ବାଚନ ପୂର୍ବରୁ ପିପିଲି ଡେଲାଙ୍ଗର ବିଭିନ୍ନ ମତଦାନ କେନ୍ଦ୍ର ବୁଲି ସ୍ଥିତି ସମୀକ୍ଷା କରିଛନ୍ତି ପୁରୀ ଜିଲ୍ଲାପାଳ ଓ ଏସ୍ପି। ପିପିଲି ବିଧାନସଭା ପାଇଁ 348 ବୁଥରେ 2,29,998 ଜଣ ମତଦାତା 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଆସନ୍ତାକାଲି ସକାଳ 6:30ରେ ମକ୍ ପୁଲିଂ ପରେ 7ଟାରୁ ଆରମ୍ଭ ହେବ ମତଦାନ। 348 ବୁଥ ଭିତରୁ 102 ଅତି ସମ୍ବେଦନଶୀଳ ଓ 73 ସମ୍ବେଦନଶୀଳ ବୁଥକୁ ମିଶାଇ 175 ବୁଥରେ ୱେବକାଷ୍ଟିଂ ଓ 12 ବୁଥରେ ଭିଡିଓ ଉତ୍ତୋଳନର ବ୍ୟବସ୍ଥା ଅଛି। 23 ବୁଥରେ ମାଇକ୍ରୋ ପର୍ଯ୍ୟବେକ୍ଷକ ଅବସ୍ଥାପିତ ହୋଇଛନ୍ତି। ପିପିଲି ଓ ଡେଲାଙ୍ଗ ଅଞ୍ଚଳରେ ଥିବା ଅତି ସମ୍ବେଦନଶୀଳ ଓ ସମ୍ବେଦନଶୀଳ ବୁଥ ପାଇଁ କେନ୍ଦ୍ର ଅର୍ଦ୍ଧସାମରିକ ବାହିନୀ ସହ ସଶସ୍ତ୍ର ପୋଲିସ ମୁତୟନ ହୋଇଛନ୍ତି। 8-10 ବୁଥ ପାଇଁ ଆମେ ଜଣେ ଜଣେ ସେକ୍ଟର ଅଫିସର ଦେଉଛୁ, ତାଙ୍କର ଯାହା ବି ସର୍ଟଫଲ୍ ରହୁଛି ସେମାନେ ତାକୁ ଯୋଗାଇ ଦେଉଛନ୍ତି। ଆମେ ଆଜି ସବୁ ବୁଥକୁ ସାନିଟାଇଜ୍ କରାଉଛୁ, କାଲି ପୁଣି ଥରେ ଆଉ ଥରେ ସାନିଟାଇଜ୍ କରାଯିବ ଆମର ସବୁ ପୋଲିଂ ଷ୍ଟେସନକୁ। ଅର୍ ଆମର ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି, ଯେଉଁ ସେନ୍ସିଟିଭ୍ ବୁଥ ପାଇଁ ଆରେଞ୍ଜମେଣ୍ଟ ଅଛି, ସବୁ ଆରେଞ୍ଜମେଣ୍ଟ ଆମର ଇନ୍ ପ୍ଲେସ୍ ଅଛି। ଇଲେକ୍ସନ ପାଇଁ ଆମର ପୁଲିସ ପ୍ରଶାସନ ସାଇଡ଼ରୁ ପୁରା ବ୍ୟବସ୍ଥା ଡିପ୍ଲୟମେଣ୍ଟ ହୋଇଯାଇଛି। ସବୁ ବୁଥରେ ପୋଲିଂ ପାର୍ଟି ପହଞ୍ଚି ଯାଇଛନ୍ତି, ତା ସାଙ୍ଗରେ ଆମର ହୋମଗାର୍ଡ କନଷ୍ଟେବଲ ସବୁ ଡିପ୍ଲୟଡ଼ ଅଛନ୍ତି। ସେକ୍ଟର ଅଫିସର ଅର୍ 7 ଜୋନାଲ ଅଫିସର, ଜୋନାଲ ଅଫିସର ଡିଏସ୍ପି ରାଙ୍କ ଅଫିସର ଅର୍ ସେକ୍ଟର ଅଫିସର ଇନ୍ସପେକ୍ଟର ରାଙ୍କ ଅଫିସର, ତା ଆଡିସନ 9 ଅର୍ 20 ଇନ୍ସପେକ୍ଟର ରାଙ୍କ ଅଫିସର ମର୍ଣ୍ଣିଂରୁ ପେଟ୍ରୋଲିଂ କରୁଛନ୍ତି, 3 ଆଡିସନାଲ ଏସ୍ପି ସୁପରଭାଇଜ୍ କରୁଛନ୍ତି। BSF CAPF ଆମେ 3 କମ୍ପାନୀ ଆମେ ଡିପ୍ଲୟ କରୁଛୁ। ସବୁ ସେନ୍ସିଟିଭ୍ ବୁଥରେ ଆମେ CAPF ଦେଉଛୁ, ଆଉ ତା ସାଙ୍ଗରେ କିଛି ବୁଥରେ ଆମେ ଷ୍ଟେଟ୍ ଆର୍ମଡ୍ ପୁଲିସ ଫୋର୍ସ ବି ଦେଉଛୁ। ଅର୍ ଆମେ ପୁରା ପ୍ରସ୍ତୁତ ଅଛୁ ଇଲେକ୍ସନ ପାଇଁ। କୋଭିଡ କଟକଣା ଭିତରେ ଭୋଟ ହେବ, ତେବେ ତା ପୂର୍ବରୁ ବାରମ୍ବାର ବିସ୍ଫୋରଣ ପିପିଲିରେ ଭୟର ବାତାବରଣ ସୃଷ୍ଟି କରିଛି। ପିପିଲିରୁ ଦୁର୍ଗା ମାଧବ ପରିଡ଼ା, ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।